ପିଲାମାନେ ସମସ୍ତଙ୍କୁ ସ୍ୱାଗତ। ଦେଖ, ଆଜି ଆମେ ପଢିବା ଜାତୀୟ ପତାକାର ଦ୍ୱିତୀୟ ଭାଗ। ଜାତୀୟ ପତାକା କବିତାର କବି ହେଉଛନ୍ତି ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର ହେଉଛନ୍ତି ସତ୍ୟବାଦୀ ଯୁଗର କବି। ଆମର ଓଡିଆ ସାହିତ୍ୟକୁ ଯୋଉ ଭାଗ ଭାଗ କରାହେଇଛି, ତା ଭିତରେ ସତ୍ୟବାଦୀ ଯୁଗ ହଉଛି ଜାତୀୟ ଚେତନାର ଯୁଗ। ଯେତେବେଳେ ଭାରତର ଆମର କଣ ହେଲା ଯେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ଇଂରେଜ ସରକାରଙ୍କୁ ସହଯୋଗ କରାଯିବ ନାହିଁ, ସେତେବେଳେ ତାର ପ୍ରତିବାଦ କରି ଆମର ଜାତୀୟ ବିଦ୍ୟାଳୟ ମାନ ଗଢି ଉଠିଥିଲା। ତାର ବିଦ୍ୟାଳୟ 1909 ମସିହାରେ, 1909 ମସିହାରେ ଯୋଉ ଏଠି ସତ୍ୟବାଦୀ ଠାରେ ପ୍ରତିଷ୍ଠା ହେଇଥିଲା ସତ୍ୟବାଦୀ ବନ ବିଦ୍ୟାଳୟ। ଏଇ ସତ୍ୟବାଦୀ ବନ ବିଦ୍ୟାଳୟର ଗୋଦାବରୀଶ ମିଶ୍ର ହଉଛନ୍ତି ଅନ୍ୟତମ ସାଧକ। ଆମେ ପଢୁଥିଲେ, ଆର ପ୍ରଥମ ପିରିୟଡରେ ଆମେ ପଢୁଥିଲେ, ଜାତୀୟ ପତାକାର କବିତାର କବିଙ୍କର ବିଷୟରେ ପଢିଛନ୍ତି, ତାର ପୃଷ୍ଠଭୂମି ପଢିଛନ୍ତି। ତଥାପି ଦେଖ ପିଲାମାନେ, ତମମାନଙ୍କ ମନରେ କିଛି ପ୍ରଶ୍ନ ରହିଯାଇଛି, ମୁଁ ସେ ବିଷୟରେ ଆଉ ଟିକେ ଆଲୋଚନା କରୁଛି। ଦେଖ, ଜାତୀୟ ପତାକା, ଜାତୀୟ ପତାକା ହଉଛି କଣ? ଜାତିର ପ୍ରତୀକ, ଜାତିର ଗର୍ବ ଗୌରବ। ବିଦେଶରେ ଜାତିର ପରିଚୟ ସୃଷ୍ଟି କରେ ଜାତୀୟ ପତାକା। ଯୋଉଠି ତ୍ରିରଙ୍ଗା ପତାକା ଉଡୁଥିବ, ତା ଦେହରେ ଅଶୋକ ଚକ୍ର ଥିବ, ସେଇଟା କୁହାଯିବ ଏଇଟା ହଉଛି ଭାରତ ବର୍ଷ। ତା ମାନେ ଭାରତୀୟ ଜାତିର ପ୍ରତୀକ ହେଲା ସ୍ୱାଧୀନ ଜାତୀୟ ପତାକା। ଜାତୀୟ ପତାକା ପ୍ରଥମେ 1947 ମସିହା ଜୁଲାଇ 22 ତାରିଖ ଦିନ ଫିଙ୍ଗାଲି ଭେଙ୍କୟା ତିଆରି କରିଥିଲେ। ଜାତୀୟ ପତାକା ପ୍ରଥମେ କିଏ ତିଆରି କରିଥିଲେ ନା ଫିଙ୍ଗାଲି ଭେଙ୍କୟା। କେବେ କରିଥିଲେ ନା 1947 ମସିହା ଜୁଲାଇ 22 ତାରିଖ। ଆମର ଭାରତ ସ୍ୱାଧୀନ ହେଲା କେବେ? 1947 ଅଗଷ୍ଟ 15। ତାହେଲେ ତାର କେତେ ଦିନ ପୂର୍ବରୁ ହେଇଥିଲା? 15 7 21 ଦିନ ପୂର୍ବରୁ ତିଆରି ହେଇଥିଲା। ଆଚ୍ଛା, ତାହେଲେ ଆଉ ଗୋଟେ କଥା ଦେଖ ପିଲାମାନେ, ଆମେ ଜାଣିବା ଦରକାର, ଆମେ ଜାତୀୟ ପତାକାକୁ ଯେତେବେଳେ, ଜାତୀୟ ପତାକା ହଉଛି ଆମ ଜାତିର ରତ୍ନ, ଆମ ଜାତିର ଗୌରବ, ଆମ ଜାତିର ପ୍ରତୀକ, ଜାତିର ବିଶ୍ୱାସ, ଜାତି ଭାବନାର ମଧ୍ୟ ଆଶା ଭରସା। ତାହେଲେ ଏ ପତାକାକୁ ଆମେ କେମିତି ସମ୍ମାନ ଦବା? କାହିଁକି ଆମେ ତାକୁ ଆମ ରତ୍ନ ବୋଲି କହିବା ନା ଦେଖ, ଜାତୀୟ ପତାକା ସାଧାରଣତଃ ଆମର କେତେକ ଜାଗାରେ ନିୟମିତ ଭାବରେ ଉଡିପାରିବ। କୋଉଠି ନା ହାଇକୋର୍ଟରେ ଉଡିପାରିବ, ଉଚ୍ଚ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟ, ସଂସଦ, ବିଧାନସଭା, ରାଷ୍ଟ୍ରପତି ଭବନ ଆଉ ତିନି ବାହିନୀ। ତିନି ବାହିନୀ କଣ ନା ସ୍ଥଳ ବାହିନୀ, ଜଳ ବାହିନୀ, ଆକାଶ ବାହିନୀ। ଏଟା ହଉଛି ଆମର ସୈନିକ ମାନଙ୍କର, ଆମର ଯୋଉ ପ୍ରତିରକ୍ଷା ବାହିନୀ। ପ୍ରତିରକ୍ଷା ବାହିନୀ, ତିନି ବାହିନୀରେ ଉଡି ପାରିବ। ତାହେଲେ ଏତିକି ସ୍ଥାନରେ ସବୁ ସମୟରେ ଜାତୀୟ ପତାକା ଉଡି ପାରିବ। ଆଉ ଜାତୀୟ ପତାକା କୋଉଠି ଉଡି, ଅନ୍ୟ ସାଧାରଣ ନାଗରିକ ମଧ୍ୟ ଜାତୀୟ ପତାକା ଉଡେଇ ପାରିବେ। କୋଉଠି କୋଉମାନେ ଉଡେଇ ପାରିବେ ନା ଦେଖ, ବରିଷ୍ଠ ଶିକ୍ଷାନୁଷ୍ଠାନ, ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ, ଯେକୌଣସି ଦିନ ଯେକୌଣସି ବ୍ୟକ୍ତି ଜାତୀୟ ପତାକା ଉତ୍ତୋଳନ କରି ପାରିବ। କିନ୍ତୁ ସୂର୍ଯ୍ୟାସ୍ତ ପୂର୍ବରୁ ଜାତୀୟ ପତାକାକୁ କଣ ଓହ୍ଲେଇ ଅଣାଯିବ। ଆଉ ତା ଛଡା କଣ ନା ବିଦେଶୀ ମାନେ ବି ଦେଖ ଜାତୀୟ ପତାକା ଉତ୍ତୋଳନ କରି ପାରିବେ। କୋଉଠି ଉତ୍ତୋଳନ କରିବେ ନା ଭାରତ ଭୂଇଁରେ ଉତ୍ତୋଳନ କରିବେ। ଆଉ କୌଣସି ସମ୍ପ୍ରଦାୟ, କୌଣସି ସଂଗଠନ ସ୍ୱତନ୍ତ୍ର ଭାବରେ କହିପାରିବନି ମୁଁ ଗୋଟେ ଅଲଗା ପତାକା, ଜାତୀୟ ପତାକା କରିମି, ସେମିତି ହେଇପାରିବ ନାହିଁ। ଆଉ ଜାତୀୟ ପତାକା ତିଆରି ହବ କୋଉଥିରେ ନା ଜାତୀୟ ପତାକା ଖଦି ନହେଲେ ଆମର ହସ୍ତତନ୍ତରେ ତିଆରି ହବ। ସେଥିପାଇଁ କବି କହିଛନ୍ତି ଛେଦା, ବୁଝିପାରିଲେ କି? ଖଦଡ କପଡା, ଖଦଡ କପଡାରେ ତିଆରି ହେଇପାରିବ। ଆଚ୍ଛା, ଜାତୀୟ ପତାକାର ସାଇଜ ହଉଛି କଣ ନା 3:2, 3 2। ତା ମାନେ କଣ ନା 180, 180, ଏଟା ହଉଛି 120 ସାଇଜ। ଆଉ ରଙ୍ଗ ତ ମୁଁ କହିଛି। ତାପରେ ଆଉ ଗୋଟେ କଥା ଦେଖ ପିଲାମାନେ, ତମମାନେ ମତେ ପଚାରୁଥିଲ, ଯୋଉ ଆମେ ପଢିଥିଲେ ଯେ 30 ବର୍ଷ ତଳେ ଆମ ଦେଖ ପିଲାମାନେ, ତୁମେ ଯୋଉ ପଚାରୁଥିଲ ଯେ 30 ବର୍ଷ ଧରିକି ଜାତୀୟ ପତାକା ତଳେ ଭାରତୀୟ ମାନେ ଏକତ୍ରିତ ହେଇଥିଲେ ବୋଲିକି ଯୋଉ କଥା, ଯେ ସେ ତାର ବିଷୟରେ ଭଲ କି ବୁଝିବା ପାଇଁ ମୁଁ ତୁମକୁ ଟିକେ ଇତିହାସ ବିଷୟରେ କହୁଛି, ଶୁଣ। ଜାତୀୟ କଂଗ୍ରେସ ନେତୃତ୍ୱରେ ଭାରତରେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା। ଆଉ 1917 ମସିହାରେ ଆନି ବେସାନ୍ତ ହେଇଥିଲେ ଜାତୀୟ କଂଗ୍ରେସର 33ତମ ସଭାପତି। ଏଇ 33ତମ ସଭାପତି ହେବା ପୂର୍ବରୁ ଆନି ବେସାନ୍ତ ଆଉ ବାଲ ଗଙ୍ଗାଧର ତିଲକ ମିଶିକି ହୋମ ରୁଲ ଲିଗ ନାମକ ଏକ ଆନ୍ଦୋଳନ ବ୍ରିଟିଶ ସରକାର ବିରୁଦ୍ଧରେ କରିଥିଲେ। ଏଇ ହୋମ ରୁଲ ଲିଗ ର ଅର୍ଥ ହେଲା ଜାତୀୟ ସରକାର, ଅର୍ଥାତ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଆମକୁ ନିଜକୁ ନିଜ ଶାସନ କରିବାକୁ ଦିଆଯାଉ ବୋଲିକି ସେମାନେ ବ୍ରିଟିଶ ସରକାର ପାଖରେ ଦାବି କରିଥିଲେ। ଆଉ 1917ରେ ଆନି ବେସାନ୍ତ ସଭାପତି ହେବା ପରେ ଜାତୀୟ କଂଗ୍ରେସ ନେତୃତ୍ୱରେ ସେଲ୍ଫ ଗଭର୍ଣ୍ଣମେଣ୍ଟ, ସେଲ୍ଫ ଗଭର୍ଣ୍ଣମେଣ୍ଟ ମାନେ ନିଜ ସରକାର, ଭାରତୀୟ ମାନେ ଦାବି କରିଥିଲେ ଆନି ବେସାନ୍ତ ଓ ବାଲ ଗଙ୍ଗାଧର ତିଲକଙ୍କ ନେତୃତ୍ୱରେ ଯେ ଆମକୁ ଆମ ସରକାର କରିବାକୁ ଦିଆଯାଉ, ଅର୍ଥାତ୍ ବ୍ରିଟିଶ ସରକାରକୁ ଭାରତବର୍ଷ ଛାଡି ଚାଲିଯିବା ପାଇଁ ସେମାନେ ଜଣେଇଥିଲେ। ତେଣୁ ଏଇ 1930 ମସିହାରେ ଜାତୀୟ ପତାକା ଆନି ବେସାନ୍ତ, ବାଲ ଗଙ୍ଗାଧର ତିଲକ ଉତ୍ତୋଳନ କରିକି ସେମାନେ ସେଲ୍ଫ ଗଭର୍ଣ୍ଣମେଣ୍ଟ ଦାବି ଜଣେଇଥିଲେ। ତେଣୁ ସେଇ 1917 ମସିହାରୁ 1947 ମସିହା ପର୍ଯ୍ୟନ୍ତ ଭାରତର ଜାତୀୟ ଆନ୍ଦୋଳନକାରୀମାନେ ବା ସ୍ୱାଧୀନତା ସଂଗ୍ରାମୀ ମାନେ ଜାତୀୟ ପତାକାର ତଳେ ଏକତ୍ରିତ ହେଇଥିଲେ। ସମସ୍ତେ କଣ ନିଜ ନିଜ ଭିତରେ ଭେଦଭାବ ଭୁଲି ଯାଇକି ଭାଷା, ଜାତି ଆଉ ପିଲାମାନେ ମାନେ ଭାରତର ଜାତୀୟ ସଂଗ୍ରାମକୁ, ସଂଗ୍ରାମରେ ସମସ୍ତ ଭାରତୀୟଙ୍କୁ ଏକତ୍ରିତ କରେଇ ନଦେବା ପାଇଁ ଇଂରେଜ ମାନେ ମୁସଲମାନ ଆଉ ହିନ୍ଦୁ ମଧ୍ୟରେ ଗୋଟେ ବିଭେଦ ସୃଷ୍ଟି କରିଥିଲେ, ଯାହା ଫଳରେ କି ହିନ୍ଦୁ ମୁସଲମାନ ମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି ହେଲା। ମୁସଲମାନ ମାନେ କହିଲେ ଆମେ ଅଲଗା, ଆମେ ଆମର ଇଂରେଜ ମାନଙ୍କୁ ସମର୍ଥନ କରିବୁ। କିନ୍ତୁ 1916ରେ ଯୋଉ ଲକ୍ଷ୍ନୌ ପ୍ୟାକ୍ ହେଲା, ସେଇ ଲକ୍ଷ୍ନୌ ପ୍ୟାକ୍ ହେବା ଦ୍ୱାରା ପୁଣି ଥରେ ହିନ୍ଦୁ ମୁସଲମାନ ମାନେ ଏକତ୍ରିତ ହେଇଥିଲେ। ଏକତ୍ରିତ ହେଇକି ଜାତୀୟ ପତାକା ସେତେବେଳେ ସମୟରେ 1917 ମସିହାର ଜାତୀୟ ପତାକା ସେତେବେଳେ ଯୋଉ ଫ୍ରେମ ହେଇଥିଲା, ଆମେ ଜାତୀୟ ପତାକାର ଦେଖିବା ଇତିହାସ ଯେ ଜାତୀୟ ପତାକା ଏକାଥରକରେ ତ୍ରିରଙ୍ଗା ପତାକା ଶାନ୍ତି ଯୋଉ ଆମର ଅଶୋକ ଚକ୍ର ସହିତ ହେଇ ନଥିଲା। ସେ ବିଭିନ୍ନ ପର୍ଯ୍ୟାୟ ଦେଇକି ଧୀରେ ଧୀରେ ଜାତୀୟ ପତାକା ଏଇ ସ୍ତରରେ ପହଞ୍ଚିଛି। ତାହେଲେ 1917 ମସିହାରେ ଯୋଉ ଜାତୀୟ ପତାକା ଫ୍ରେମ ହେଇଥିଲା, ସେଇ ଜାତୀୟ ପତାକା ତଳେ ହିନ୍ଦୁ ମୁସଲମାନ ମାନେ ଏକତ୍ରିତ ହେଇକି ଲକ୍ଷ୍ନୌ ପ୍ୟାକ୍ ପରେ ସେମାନେ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଏବଂ ଯୋଉ ଆନି ବେସାନ୍ତ ଆଉ ତିଲକ ଏମାନେ ଏକତ୍ରିତ ହେଇକି ଯୋଉ ହୋମ ରୁଲ ଲାଗୁ କରିଥିଲେ, ହୋମ ରୁଲର ଅର୍ଥ ହେଲା ଆମେ ନିଜେ ନିଜକୁ ଶାସନ କରିବୁ, ଅର୍ଥାତ୍ ଆମକୁ ଶାସନ କ୍ଷମତା ଦିଆଯାଉ। ଏହା ଥିଲା ଆନି ବେସାନ୍ତଙ୍କ ତିଲକଙ୍କ ନେତୃତ୍ୱରେ ଇଂରେଜ ମାନଙ୍କ ପାଖରେ ଜାତୀୟ କଂଗ୍ରେସର ଦାବି। ତାକୁ ସବୁ ଭୁଲି ଯାଇକି ଏକତ୍ରିତ ହେଇକି ଏକ ମାନ ଏକ ପ୍ରାଣରେ ସମଗ୍ର ଭାରତବାସୀ ଜାତୀୟ ପତାକା ତଳେ ଏକତ୍ରିତ ହେଇଥିଲେ ଏବଂ ଏକତ୍ରିତ ହେଇ ସେମାନେ ବ୍ରିଟିଶ ସରକାରକୁ ଭାରତ ବର୍ଷ ଛାଡିବା ପାଇଁ ଚରମ ପତ୍ର ଦେଇଥିଲେ। ତେଣୁ ଏଠାରେ କବି କହିଛନ୍ତି ଯେ ଜାତୀୟ ପତାକା ତଳେ ଭାରତର ସ୍ୱାଧୀନତା ସଂଗ୍ରାମୀ ମାନେ 30 ବର୍ଷ କାଳ ଏକାଠି ହେଇକି ସ୍ୱାଧୀନତା ହାସଲ କରିଥିଲେ। ଭାରତୀୟ ମାନେ ଜାତୀୟ ପତାକା ତଳେ ଏକତ୍ରିତ ହେଇଥିଲେ କେମିତି ନା ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରିଥିଲେ କେବେ? 1917ରେ। କିଏ ଉତ୍ତୋଳନ କରିଥିଲେ ନା ଡକ୍ଟର ଆନି ବେସାନ୍ତ ଆଉ ଲୋକମାନ୍ୟ ତିଲକ। ଲୋକମାନ୍ୟ ତିଲକ ଆଉ ଆନି ବେସାନ୍ତ 1917 ମସିହାରେ, 1917 ମସିହାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତାହେଲେ ଜାତୀୟ ପତାକା 17ରେ ଉତ୍ତୋଳନ କଲେ, ତାଙ୍କ ସ୍ୱାଧୀନ ହେଲା କେବେ? 1947 ମସିହାରେ। ତାହେଲେ କେତେ ବର୍ଷ ଆମର ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ମାନେ ଜାତୀୟ ପତାକା ତଳେ ଏକତ୍ରିତ ହେଇଥିଲେ ନା 30 ବର୍ଷ। ଏବେ ଉତ୍ତର ପାଇଗଲ, ଏବେ ବୁଝିଗଲ। ତାହେଲେ ଦେଖ ଆମେ ଆଉ ଯେତିକି ବାକି ଥିଲା ଆମେ ତାକୁ ପଢିବା। ଦେଖ, ଛାର ଖନା ଛାର କନା ଖଣ୍ଡେ ନମଣ ଏହାକୁ। ତାହେଲେ ଏଇ ଜାତୀୟ ପତାକାକୁ ସାମାନ୍ୟ କପଡା ବୋଲିକି ଭାବିବନି ଯେ ଖଦଡ କପଡା ଖଣ୍ଡେ କଣ ହେଇଛି। ନମଣ ଏହାକୁ ଏତ ଅଟେ ଆମ ପ୍ରିୟ ଜାତୀୟ ଧ୍ୱଜା। ତାହେଲେ ଇଏ ହଉଛି ଆମର କଣ ନା ଆମର ପ୍ରିୟ ଜାତୀୟ ଧ୍ୱଜା। ଧ୍ୱଜା ମାନେ ହଉଛି କଣ? ପତାକା। ଧ୍ୱଜା, ଧ୍ୱଜା ମାନେ ହଉଛି, ଧ୍ୱଜା ମାନେ ପତାକା, ଚିହ୍ନ, ଚିହ୍ନ, ଲକ୍ଷଣ, ଲକ୍ଷଣ ଆଉ କଣ? ଗର୍ବ। ତାହେଲେ ଜାତୀୟ ପତାକା ହଉଛି କଣ? ଧ୍ୱଜା। ଧ୍ୱଜା ଧ୍ୱଜାର ଅର୍ଥ ହେଲା ପତାକା, ଚିହ୍ନ, ଲକ୍ଷଣ, ଗର୍ବ। ତାହେଲେ ଜାତୀୟ ପତାକା ଯୋଉଠି ଉଡୁଛି ସେଠି ଆମେ ସ୍ୱାଧୀନ ବୋଲିକି ଜଣା ପଡିଯାଉଛି। ତାହେଲେ ଜାତୀୟ ପତାକା ଯୋଉଠି ଉଡୁଛି ସେଠି ଆମେ ଗର୍ବ କରୁଛନ୍ତି, ହେଇ ଆମ ପତାକା ଉଡୁଛି, ଅର୍ଥାତ୍ ଆମେ ସ୍ୱାଧୀନ। ଜାତୀୟ ପତାକା ଯୋଉଠି ଉଡୁଛି ସେ ଆମ ସ୍ୱାଧୀନତାର ଲକ୍ଷଣକୁ, ଆମ ଭାରତ ବର୍ଷ କଣ, ଶାନ୍ତି, ମୈତ୍ରୀ, ପ୍ରଗତି ସବୁ କଥା ଜଣେଇ ଦଉଛି। ତେଣୁ ସେ ହଉଛି ଆମର ଲକ୍ଷଣ। ବୁଝିପାରିଲ? ତାହେଲେ ସେ ସାଧାରଣ କପଡା ନୁହେଁ, ସେ ହଉଛି କଣ? ଆମର ଧ୍ୱଜା, ସେ ହଉଛି ଆମର ଗର୍ବ, ସେ ହଉଛି ଆମର ପ୍ରତୀକ, ସେ ହଉଛି ଆମର କଣ ଚିହ୍ନ, ସେ ହଉଛି ଆମର ଲକ୍ଷଣ, ଆମ ଭାରତୀୟ ମାନଙ୍କର ଲକ୍ଷଣର ସେ ହଉଛି ପରିଚାୟକ। ସ୍ଥଳେ ଉଡାଇଲେ ପଦାତିକ ସେନା, ଉଡିବ ସାଗରେ ସମର ପୋତେ। ମୁଁ ଏଇନା କହୁଥିଲି ଯେ କୋଉ କୋଉ ଜାଗାରେ ଉଡିବ ନା, ତିନି ବାହିନୀରେ ଉଡି ପାରିବ। ଆମର ଯୋଉ କଣ ଯୁଦ୍ଧର ଯୋଉ ଦେଶର ସୁରକ୍ଷା ପାଇଁ ଯୋଉ ରହିଛି ସୁରକ୍ଷା ବାହିନୀ, ତାର ସ୍ଥଳ ବାହିନୀ, ଜଳ ବାହିନୀ, ଆକାଶ ବାହିନୀରେ ଉଡି ପାରିବ। ତାହେଲେ ସ୍ଥଳେ ଉଡାଇଲେ ପଦାତିକ ସେନା, ତାହେଲେ ସ୍ଥଳ ବାହିନୀ ଯୋଉମାନେ ପଦାତିକ, ଯୋଉମାନେ ସ୍ଥଳ ଭାଗରେ ଯୁଦ୍ଧ କରୁଛନ୍ତି ସେମାନେ ସ୍ଥଳ ଭାଗରେ ଉଡେଇଲେ। ଆଉ ଲଢି ଆଉ କିଏ ଉଡେଇଲେ ନା, ଦେଖ ଉଡିବ ସାଗରେ, ସାଗର ପୋତେ। ଆଉ ଜଳ ବାହିନୀରେ ଯିଏ ଯୁଦ୍ଧ କରୁଛନ୍ତି ସେ ପୋତ ମାନେ ହଉଛି କଣ? ପୋତ ମାନେ ହଉଛି ନୌକା। ପୋତ ମାନେ ହଉଛି ନୌକା, ଜାହାଜ, ନୌକା, ଜାହାଜ। ତାହେଲେ ଜଳ ବାହିନୀରେ ଯୁଦ୍ଧ କରୁଛି କିଏ? ଜାହାଜ କରୁଛି, ଜଳ ଜାହାଜ କରୁଛି। ତେଣୁ ଜଳ ଜାହାଜରେ ଉଡିବ, ଜଳ ଭାଗରେ ଉଡିବ ଆମର ଜାତୀୟ ପତାକା ଉଡିବ। ସ୍ଥଳ ବାହିନୀରେ ଆମ ପଦାତିକ ବାହିନୀ ମାନେ, ଆମ ସୈନ୍ୟ ବାହିନୀ ମାନେ ଉଡେଇବେ। ଜଳ ଭାଗରେ ଆମର ପୋତ, ଆମ ସାଗରରେ ଯାଉଥିବା ଆମର ଜାହାଜ ଆମର ଉଡେଇବ। ବୋମେ, ତାହେଲେ ବୋମେ ଉଡେ ଯୁଦ୍ଧ ବୋମ ଜାନେ ଏ ଶୋଭିବ। ବୋମେ, ବୋମ ମାନେ କଣ ନା ଆକାଶ। ବୌମ ମାନେ ହେଲା ଆକାଶ। ଆକାଶରେ ଉଡେଇବ କିଏ? ବୌମ ଯାନ। ବୌମ ଯାନ କାହାକୁ କୁହନ୍ତି? ଉଡାଜାହାଜ। ବୌମ ମାନେ ହେଲା ଆକାଶ, ବୌମ ଯାନ ହେଲା ଆକାଶରେ ଯୋଉ ଯାନ, ଯାନ ମାନେ ହେଲା ଗାଡି। ତାହେଲେ ଆକାଶରେ ଯୋଉ ଗାଡି ଉଡୁଛି, ତାହେଲେ କିଏ ଉଡୁଛି? ଉଡାଜାହାଜ। ତାହେଲେ ଉଡାଜାହାଜରେ ବି ମଧ୍ୟ ଆମର ଜାତୀୟ ପତାକା ଉଡିବ। ତାହେଲେ ସେ ସେଇ କଥା କହୁଛନ୍ତି ଯେ ସ୍ଥଳ ବାହିନୀରେ, ସ୍ଥଳ ଭାଗରେ ସ୍ଥଳ ବାହିନୀ ଉଡେଇବେ, ଜଳ ଭାଗରେ ଜଳ ଜାହାଜ ଉଡେଇବ, ଆକାଶ ମାର୍ଗରେ ଆକାଶ ଉଡାଜାହାଜ ଉଡେଇବ। ତାହେଲେ ଶୋଭିବ ଏ ତିନି ବାହିନୀରେ ଆମର ଜାତୀୟ ପତାକା ଶୋଭା ପାଇବ। ଆମର ସୈନ୍ୟମାନେ ସ୍ଥଳ, ଜଳ, ଆକାଶରେ ଦେଖେଇବେ, ଦେଖ ଆମେ ଭାରତ ବର୍ଷ ସ୍ୱାଧୀନ, ଆମେ ଶାନ୍ତି, ପ୍ରୀତି, ମୈତ୍ରୀର ପ୍ରତୀକ, ଆମେ ପ୍ରଗତିର ପ୍ରତୀକ। ତେଣୁ ଗର୍ବର ସହିତ ସେ ଉଡେଇବେ। ତା ଛଡା ଦେଖ, ରଖିବ ଏ ଆମ ମାନ ସଂସାରେ। ଆଉ ସାରା ସଂସାରରେ, ସାରା ପୃଥିବୀରେ, ସାରା ବିଶ୍ୱରେ ଇଏ ପତାକା ଆମର ମାନ ସମ୍ମାନ ରଖିବ। କାହିଁକିନା ଆମେ କହିଲେ ପତାକାର ଅର୍ଥ ହଉଛି କଣ? ଚିହ୍ନ, ଲକ୍ଷଣ, ଗର୍ବ। ସାରା ସଂସାରରେ ଜଣେଇଦବ ଭାରତୀୟ କଣ, ଭାରତୀୟ କଣ ଚାହାନ୍ତି, ଭାରତୀୟଙ୍କର ଆଦର୍ଶ କଣ, ଭାରତୀୟଙ୍କର ସଂସ୍କୃତି କଣ, ଭାରତୀୟ କଣ ପରମ୍ପରା କଣ, ଭାରତୀୟଙ୍କର ଉଦ୍ଦେଶ୍ୟ କଣ, ଭାରତୀୟଙ୍କର କାର୍ଯ୍ୟଧାରା କଣ। ତାହେଲେ ସାରା ବିଶ୍ୱକୁ ଇଏ ଜଣେଇଦବ। ତେଣୁ ଇଏ ହଉଛି ଆମର ଗର୍ବ, ଇଏ ହଉଛି ଆମର ଗୌରବ। ରଖିବ ଏ ଆମ ମାନ ସାରା ସଂସାରେ। ସଂସାରରେ ସବୁଠାରୁ ଭଲ ଜିନିଷ ଯାହା, ସେ ସବୁ ଆମ ଜାତୀୟ ପତାକା ଜଣେଇ ଦଉଛି। ତେଣୁ ଆମ ଗର୍ବ ରକ୍ଷା କରୁଛି। ବଢାଇବ ଆମ ଜାତିର ଟେକ। ଟେକ ମାନେ କଣ? ସମ୍ମାନ। ଟେକ ମାନେ ହେଲା, ଟେକ ମାନେ ହେଲା କଣ ନା ସମ୍ମାନ। ତାହେଲେ ଏ ପତାକା, ଏ ପତାକା, ଏ ଜାତୀୟ ପତାକା ଆମର ସମ୍ମାନ ରକ୍ଷା କରିବ, ଆମର ଟେକ ରଖିବ, ଆମର ଗୌରବ ରଖିବ, ଆମର ଗାରିମା ରଖିବ। କରିବ ନିଜର ଦେଶୁ ଦେଶେ ଯାହା, କରିବ ନିଜର ଦେଶୁ ଦେଶେ ଯାହା, ଯାହା ଆମର ଦେଶରୁ ଦେଶ ସହିତ କରିବ। ଆମେ ଦେଶ ସହିତ କଣ କରିବା? ଶାନ୍ତି, ପ୍ରୀତି, ମୈତ୍ରୀ ରକ୍ଷା କରିବା। ତାହେଲେ ସେଇ କଥା ଆମର ଜାତୀୟ ପତାକା ଜଣେଇ ଦଉଛି। କରିବ ନିକର ଦେଶୁ ଦେଶେ ଯାହା, ଦେଶ ଦେଶ ମଧ୍ୟରେ ଯାହା କରିବ ଏଇ ଜାତୀୟ ପତାକା ହିଁ କରିକି ଜଣେଇଦବ। କରିଅଛି ମର୍ତ୍ତେ ଜାତି ବୈରଖ। ତାହେଲେ ଦେଖ, କରିଛି, କରିଛି ମର୍ତ୍ତେ ଜାତି ବୈରଖ। ବୈରଖ ମାନେ ହେଲା କଣ ନା, ବୈରଖ ମାନେ ହେଲା ପତାକା। ନିକର, ନିକର ମାନେ ହେଲା ନିଶ୍ଚିତ। ନିକର ହେଲା ନିଶ୍ଚିତ, ନିକର ହେଲା ନିଶ୍ଚିତ। ବୈରଖ ହେଲା କଣ? ବୈରଖ ମାନେ ମଧ୍ୟ ହେଲା ପତାକା। ପତାକା, ବୈରଖ ମାନେ ମଧ୍ୟ ହେଲା ପତାକା। ଦେଖ, ରଖିବ ଏ ଆମ ମାନ, ମାନ ଏ ସଂସାରେ। ତାହେଲେ ଏ ପତାକା ମାନ ମାନେ ଆମର ମାନ ସମ୍ମାନ, ଆମର ଗୁରୁତ୍ୱ, ଆମର ଗୌରବ ଇଏ ରକ୍ଷା କରିବ। ବଢାଇବ ଆମ ଜାତିର ଟେକ। ଆଉ ଆମ ଭାରତୀୟ ଜାତି, ଆମ ଭାରତୀୟ ମାନେ କେତେ ମହାନ, ସେ କଥା ଆମ ପତାକା ଜଣେଇ ଦବ। କରିବ ନିଜର ଦେଶୁ ଦେଶେ ଯାହା, ଆମ ଦେଶ ଠାରୁ ଅନ୍ୟ ଦେଶ ଯାଏ ଯାହା ସବୁ ଏ ପତାକା କରିବ। କଣ କରିବ ନା ବଢାଇ କରିଅଛି ମତେ ଜାତି ବୈରଖ। ତାହେଲେ ମାନବ ଜାତି ଯାହା ଏ ସଂସାରରେ କରିଛି, ମାନବ ଜାତି ଏ ସଂସାରରେ କଣ? ଶାନ୍ତି, ମୈତ୍ରୀ, ପ୍ରଗତି, ଏଇ ହଉଛି ସମସ୍ତଙ୍କର ଆଦର୍ଶ। ତେଣୁ ଆମ ଦେଶରୁ ଅନ୍ୟ ଦେଶ ଯାଏ ଆମ ପତାକା ନିଶ୍ଚିତ ଭାବରେ ତା କରିବ, ତାହା ଯାହାକି ସାରା ସଂସାରରେ ସବୁ ଲୋକ ଯାହା କରନ୍ତି। ତେଣୁ ଇଏ ହଉଛି ଆମର ଗୌରବ। ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ। ତେଣୁ ତାହାର ଏଇ ଜାତୀୟ ପତାକା ହଉଛି କଣ? ଜାତୀୟ ପତାକା ହଉଛି ଆମ ଜାତିର ଦେବତା। ତାହେଲେ ଆମ ଭାରତୀୟ ଜାତିର, ଭାରତ ବର୍ଷରେ ଯେତେ ଭାଇ ଭଉଣୀ ଅଛନ୍ତି, ଯେତେ ଭାରତବାସୀ ଅଛନ୍ତି, ସମସ୍ତଙ୍କ ଗର୍ବ, ଗୌରବ, ଗାରିମାର ପ୍ରତୀକ ହଉଛି ଯେତେବେଳେ ଜାତୀୟ ପତାକା। ସମସ୍ତଙ୍କ କଥା ଯେତେବେଳେ ସେ ଦେଶରୁ ଦେଶ ଯାଏ, ଭାରତ ବର୍ଷରୁ ବିଦେଶ ଯାଏ, ଚାରିଆଡେ ସେ ପ୍ରଚାର କରୁଛି, ଚାରିଆଡେ ଆମ ମାନ ସମ୍ମାନ ବଢଉଛି। ତାହେଲେ ଇଏ ହଉଛି ଆମ ଜାତିର ଦେବତା। ଆମେ ସବୁ ତାକୁ କଣ କରିବା ନା ପ୍ରଣାମ କରିବା, ଆମେ ସମସ୍ତେ ତାକୁ ଜୁହାର ହବା। ଏକଥା କିଏ ଆମକୁ ଉପଦେଶ ଦଉଛନ୍ତି, କିଏ ଆମକୁ ଶିଖଉଛନ୍ତି ନା କବି ଗୋଦାବରୀଶ ମିଶ୍ର। ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ। ତାହେଲେ ଆମେ ସମସ୍ତେ ଚାଲ, ସମସ୍ତେ ଏକତ୍ରିତ ହେଇକି ତାକୁ ଜୁହାର କରିବା। ଯେତେ ଫର ଫର ଉଡିବ ଏ ସତେ, ହୃଦୟ ଆମର ନାଚିବ ଗର୍ବେ। ତାହେଲେ ଏ ପତାକା ଯେତେ ଫର ଫର ହେଇକି ଉଡିବ, ଯେତେ ପବନରେ ଲହରୀରେ ଇଏ ଖେଳିବ, ସେତେ ଆମ ମନରେ ଆନନ୍ଦ ମଧ୍ୟ ସୃଷ୍ଟି ହବ। ଆମେ ସେତେ ଖୁସି ହବା, ଆମ ମନ ସେତେ ଆନନ୍ଦିତ ହବ, ଆମ ମନ ଗର୍ବରେ ସେତେ ନାଚି ଉଠିବ, ଆମ ଗର୍ବରେ ଗୌରବରେ ଆମେ ସେତେ ଫୁଲି ଉଠିବା ଯେ ଦେଖ ଆମ ପତାକା ଆମ କଥା କେମିତି ପ୍ରଚାର କରୁଛି। ଯେତେବେଳେ ଆମ କଥା ଆଉ କିଏ କୁହେ ନା, ଆମକୁ ଭାରି ଶୁଣିବାକୁ ଖୁସି ଲାଗେ। ତେଣୁ ପତାକା ହଉଛି ଆମର ରକ୍ଷକ, ପତାକା ହଉଛି ଆମ ଜାତିର ଗୌରବ ଗାରିମାର ରକ୍ଷକ। ତେଣୁ ଆମ ରକ୍ଷକ ଯେତେବେଳେ ଆନନ୍ଦରେ ଉଡିବ ପବନରେ, ସେତେବେଳେ ଆମେ ତ ଖୁସି ନିଶ୍ଚୟ ହବା। ସେ କଥା କବି କହୁଛନ୍ତି। ତାପରେ ଏଇଠି ଆଉ ଗୋଟେ କଥା ଦେଖ, ମୁଁ ତୁମକୁ ଜାତୀୟ ପତାକା ବିଷୟରେ ଆଉ ଟିକେ କଥା କହିବାକୁ ଚାହୁଁଛି ଯେ ଯେତେବେଳେ ଜାତିର କୌଣସି ମହାନ ବ୍ୟକ୍ତି ଜାତୀୟ ସ୍ତରରେ ଯାହାର କି ଦେଶ ଜାତି ପ୍ରତି ବହୁତ ଅବଦାନ ଥାଏ, ସେ ମରିଗଲେ କଣ ହୁଏ ନା ତା ଦେହରେ ପତାକା ଘୋଡେଇ ଦିଆଯାଏ, ଅର୍ଥାତ୍ ତାକୁ ଜାତୀୟ ସମ୍ମାନ ଦିଆଯାଏ। ଆଉ ଯେତେବେଳେ ଜାତିର କୌଣସି ମହାନ ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ସେତେବେଳେ ପତାକା ଅର୍ଦ୍ଧ ନିମିଳିତ ହେଇଯାଏ। ଅର୍ଦ୍ଧ ନିମିଳିତ ମାନେ ଅଧା ତଳକୁ ଖସେଇ ଦିଆଯାଏ, ଅର୍ଥାତ୍ ଜାତୀୟ ପତାକା ମାଧ୍ୟମରେ ଆମର ଦୁଃଖ ଆମେ ତାକୁ ଜଣାନ୍ତି, ଜାତୀୟ ଦୁଃଖ, ଜାତୀୟ ଶୋକ ଆମେ ଜଣେଇଥାନ୍ତି। ବୁଝିପାରିଲ? ତାହେଲେ ଜାତୀୟ ପତାକା ବିଷୟରେ ଯଦି ପିଲାମାନେ ତମର କିଛି ବୁଝିବାକୁ ବାକି ଥାଏ, ତାହେଲେ ମତେ ପଚାରିବ। ଯେ ଦେଖ, ଆମେ ବର୍ତ୍ତମାନ ଦେଖିବା ଆମେ କଣ ସବୁ ପଢିଲେ ଜାତୀୟ ପତାକାରେ। ଦେଖ, ଆଜି ଆମେ କଣ ପଢିଲେ? ଆଜି ଆମେ ପଢିଲେ ଜାତୀୟ ପତାକା କେବେ ତିଆରି ହେଲା, ଜାତୀୟ ପତାକା କିଏ ତିଆରି କଲେ ଆମେ ପଢିଲେ। ତାପରେ ଆମେ ପଢିଲେ ଜାତୀୟ ପତାକା କେବେ ତିଆରି ହେଲା, 1947 ମସିହା ଜାନୁଆରୀ 22 ତାରିଖ ଦିନ। କିଏ ତିଆରି କରିଥିଲେ ନା ପିଙ୍ଗାଲି ଭେଙ୍କିଆ ତିଆରି କରିଥିଲେ। ଆଚ୍ଛା, ଜାତୀୟ ପତାକା ପ୍ରଥମେ କେବେ ଉତ୍ତୋଳନ ହେଇଥିଲା ନା 1917 ମସିହାରେ। କିଏ କରିଥିଲେ ନା ଡକ୍ଟର ଆନି ବେସାନ୍ତ, ଆଉ କିଏ କରିଥିଲେ ନା ଲୋକମାନ୍ୟ ତିଲକ ଉଡେଇଥିଲେ। ତାହେଲେ 30 ବର୍ଷ ଧରିକି ଭାରତୀୟ ମାନେ ଏଇ ଜାତୀୟ ପତାକା ତଳେ ଏକତ୍ରିତ ହେଇକି ସଂଗ୍ରାମ କରିଥିଲେ ଜାତୀୟ ପତାକାକୁ ସ୍ୱାଧୀନ ଭାବରେ ଉଡେଇବା ପାଇଁ, ଜାତିର ଗର୍ବ ଗୌରବକୁ ପ୍ରତିଷ୍ଠା କରିବା ପାଇଁ। ଆଉ ଆମେ ଆଜି କଣ ପଢିଲେ? ଜାତୀୟ ପତାକା କୋଉଠି ଫର ଫର ହେଇକି ସବୁବେଳେ ଉଡେ ନା ଆମର ତିନି ବାହିନୀରେ ଉଡେ। ଆମ ପ୍ରତିରକ୍ଷା ବାହିନୀ, ପ୍ରତିରକ୍ଷା ବାହିନୀ ହଉଛି ତିନିଟା ବାହିନୀ। କଣ ନା ଦେଖ, ସ୍ଥଳ ବାହିନୀ, ସ୍ଥଳ ବାହିନୀ, ଜଳ ବାହିନୀ, ଆଉ କଣ ଆକାଶ ବାହିନୀ। ତାହେଲେ ଏଇ ତିନି ବାହିନୀରେ ଆମର କଣ ହୁଏ ନା ଜାତୀୟ ପତାକା ଉଡେ। ତାହେଲେ ସ୍ଥଳ ଭାଗରେ ଉଡାନ୍ତି କିଏ? ଆମର ପଦାତିକ ସୈନ୍ୟ ମାନେ। ଜଳ ବାହିନୀରେ ଉଡାନ୍ତି କିଏ ନା ଆମର ଜଳ ଜାହାଜରେ ଉଡାଯାଏ। ଆକାଶ ବାହିନୀରେ କୋଉଠି ଉଡେ ନା ଆମର ବ୍ୟୋମଯାନରେ ଉଡେ। ବ୍ୟୋମଯାନ ହଉଛି ଉଡାଜାହାଜ, ତାହେଲେ ସେଠି ଉଡେ। ତାହେଲେ ଆମେ ଜାଣିଲେ ଆଉ ଏ ପତାକା ହଉଛି କଣ? ତାହେଲେ ଆମର ଗର୍ବ ଗୌରବର ସୁରକ୍ଷା ଦଉଛି, ଆମର ଟେକ ସାରା ବିଶ୍ୱରେ ରଖୁଛି। ତେଣୁ ଇଏ ହଉଛି ଆମର କଣ ନା ଜାତୀୟ ଦେବତା। ଆମେ ଜାଣିଲେ ଜାତୀୟ ପତାକା ହଉଛି ଆମର ଜାତୀୟ ଦେବତା, ତାହେଲେ ଆମେ ତାକୁ ସମସ୍ତେ ପ୍ରଣାମ କରିବା। ଆଉ କଣ କରିବା ନା, ଏ ପତାକା ଯେତେ ଜୋର ଜୋର ଉଡିବ, ଯେତେ ମାନେ ଆନନ୍ଦ ମନରେ ସେ ଉଡିବ, ଆମ ମନ ମଧ୍ୟ ସେତେ ଗର୍ବ ସୃଷ୍ଟି ହବ। ତାହେଲେ ପିଲାମାନେ ଆମେ ପଢିଲେ। ତାହେଲେ ଏବେ ଆମେ ଆସିବା କୋଉଠିକି ନା ଆମର ପ୍ରଶ୍ନ ଫର୍ଦ୍ଦକୁ ଆସିବା। ଆଚ୍ଛା ଦେଖ, ପ୍ରଶ୍ନ ଫର୍ଦ୍ଦରେ ଆମେ ଦେଖିବା ଯେ ଦେଖ କେଉଁ କେଉଁ ସ୍ଥାନରେ ଜାତୀୟ ପତାକା ଉଡାଯାଏ। ମୁଁ ତୁମକୁ କହିଲି ଆମେ ଏଠି ପଢିଲେ କୋଉ କୋଉ ସ୍ଥାନରେ, ଆମ ସ୍ଥଳ ବାହିନୀରେ ଉଡେ, ଜଳ ବାହିନୀରେ ଉଡେ, ଆକାଶ ବାହିନୀରେ ଉଡେ। ଆଉ ଅଧିକ ଜାଣିବା ପାଇଁ ବି ମୁଁ ତୁମକୁ କହିଲି, ଯଦି କିଏ ତୁମକୁ ଅଧିକା କିଏ ପଚାରେ, ଆମେ ଜାତୀୟ ପତାକା ବିଷୟରେ ଜାଣିବା ଦରକାର, ଯେହେତୁ ଏହା ଆମ ଜାତିର ଗୌରବ, ଆମ ଜାତିର ପ୍ରତୀକ। ତେଣୁ ଇଏ ଉଡେ କୋଉଠି ନା ଉଚ୍ଚ ନ୍ୟାୟାଳୟରେ ଉଡେ, ଉଚ୍ଚତମ ନ୍ୟାୟାଳୟରେ ଉଡେ, ରାଷ୍ଟ୍ରପତି ଭବନରେ ଉଡେ, ସଂସଦରେ ଉଡେ, ବିଧାନସଭାରେ ବି ଉଡେ। ଆଚ୍ଛା, କିନ୍ତୁ ତିନିଟା ବାହିନୀରେ ଇଏ ନିଶ୍ଚିତ ଭାବରେ ଉଡେ। ସେ ତିନିଟା ବାହିନୀ କଥା ଆମେ ପଢିଲେ। ଆଚ୍ଛା, ବାଟ କାଟିଯିବ ସମୀର ସ୍ରୋତେ, ଏକଥା କୁହାଯିବାର କାରଣ କଣ? ବାଟ କାଟିଯିବ ସମୀର ସ୍ରୋତେ, ସମୀର ମାନେ ହଉଛି କଣ ନା, ସମୀର ମାନେ ହେଲା କଣ ନା ପବନ। ଦେଖ, ସମୀର ମାନେ ହେଲା ପବନ। ଯେତେବେଳେ ଉଡାଜାହାଜରେ ଆମ ଜାତୀୟ ପତାକା ଉଡୁଥିବ ନା, ପବନ ଭିତରେ ସେ ବାଟ କାଟିକି ଆଗକୁ ଚାଲିଯିବ, ଆମର ପ୍ରଗତିର ପ୍ରତୀକ। ତାହେଲେ ଇଏ ଆଗକୁ ଆଗକୁ ମାଡି ଚାଲିବ, ବୁଝିପାରିଲେ କି? ବାଟ କାଟିଯିବ ସମୀର ସ୍ରୋତେ, ଏହା କୁହାଯିବାର ଲକ୍ଷଣ ହେଲା ଏହା ହଉଛି ବ୍ୟୋମଯାନରେ ଉଡୁଥିବ ଆକାଶ ପଥରେ ପବନକୁ କାଟିକି, ପବନ କେତେ ଶକ୍ତିଶାଳୀ, ପବନକୁ କାଟିକି ଆମର ଜାତୀୟ ପତାକା ଆଗକୁ ଆଗକୁ ଉଡିଯିବ। ଜାତୀୟ ପତାକା ଆମ ଜାତିର ଟେକ ରଖିବ କିପରି ନା, ଜାତିର ଟେକ ରଖିବ, ଆମ ଜାତିର ଗର୍ବ, ଗୌରବ, ସଂସ୍କାର, ସଂସ୍କୃତି ସବୁର ପ୍ରତୀକ ହଉଛି ଜାତୀୟ ପତାକା। ଜାତୀୟ ପତାକା ଯେତେବେଳେ ଫର ଫର ହେଇକି ଉଡିବ ନା, ଆମର ଟେକ ରହିବ, ଆମେ ସମସ୍ତେ ନିଜକୁ ଗର୍ବ ଅନୁଭବ କରିବା। ଜାତିର ପତାକାକୁ ପ୍ରଣାମ କରିବା ପାଇଁ କବି କାହିଁକି କହିଛନ୍ତି? ଜାତୀୟ ପତାକାକୁ ଆମେ କାହିଁକି ପ୍ରଣାମ କରିବା ନା, ଇଏ ହଉଛି ଆମ ଜାତିର ଦେବତା। ଦେବତା କାହା କୁହନ୍ତି? ଦେବତା କୁହନ୍ତି ଯିଏ ଆମର ସମସ୍ତ ଇଚ୍ଛାକୁ ପୂରଣ କରେ। ଦେବତା ହଉଛନ୍ତି କିଏ? ଯିଏ ଆମକୁ ଶକ୍ତି, ସାମର୍ଥ୍ୟ କଣ କଣ ପ୍ରଦାନ କରିଥାନ୍ତି। ତାହେଲେ ଏଇ ଜାତୀୟ ପତାକା ହଉଛନ୍ତି ଆମ, ହଉଛି ଆମ ପାଇଁ ଦେବତା। କାହିଁକି ନା ଆମର ସମସ୍ତ ଇଚ୍ଛାକୁ ମଣିଷ, ପ୍ରତ୍ୟେକ ମଣିଷର ପ୍ରଥମ ଇଚ୍ଛା ହଉଛି ସ୍ୱାଧୀନତା। ସ୍ୱାଧୀନତା ହଉଛି, ରୁଷୋ କହିଥିଲେ, ମଣିଷର ଜନ୍ମଗତ ଅଧିକାର। ତାହେଲେ ଏଇ ପ୍ରଥମ ଅଧିକାର ଆମର ଆମକୁ ପ୍ରଦାନ କରିଛି ଜାତୀୟ ପତାକା। ତେଣୁ ଜାତୀୟ ପତାକା ହଉଛି ଜାତିର ଦେବତା, ଆମ ଜାତିର ଗର୍ବ, ଜାତିର ଗୌରବ, ଜାତିର ଅସ୍ମିତା, ଜାତିର ସଂସ୍କୃତି, ଜାତିର ସଂସ୍କାର, ଜାତିର ଚେତନା, ଜାତିର ଆତ୍ମା, ଏ ସବୁକୁ କଣ ପ୍ରଚାର କରେ, ସବୁକୁ ପ୍ରତୀକ ଭାବରେ ଗ୍ରହଣ କରିଛି ଜାତୀୟ ପତାକା। ଆମକୁ ସବୁ ପ୍ରକାର ସୁଖ ସୁବିଧା, ଆମେ ସ୍ୱାଧୀନ ଭାବରେ ଆମ ଦେଶରେ ଆମେ ବସବାସ କରୁଛନ୍ତି, ଆମେ ଆନନ୍ଦରେ ରହିଛନ୍ତି। ତେଣୁ ଆମକୁ ଦେବତା ସମସ୍ତ ସୁଖ ସୁବିଧା ଦେଇଥାନ୍ତି ବୋଲି ଆମେ ତାକୁ ପୂଜା କରନ୍ତି। ଆମେ ଠାକୁର ମନ୍ଦିର ଯାଆନ୍ତି, ଠାକୁର ପୂଜା କରେ, ପ୍ରଭୁ ମତେ ଆଜି ଏଇଆ ଦିଅ, ମତେ ଏଇଆ ଦିଅ, ମୋ ବାପାକୁ ଏଇଆ ଦିଅ, ମୋ ଭାଇକି ଏଇଆ ଦିଅ, ମତେ ପରୀକ୍ଷାରେ ପାସ୍ କରେଇ ଦିଅ, ମତେ ବହୁତ ନମ୍ବର ଦିଅ, ଆମେ ସବୁ ମାଗନ୍ତି। ସେମିତି ଭାରତୀୟ ଜାତି କଣ ଚାହେଁ? ଜାତି ଚାହେଁ ସବୁଦିନେ ସ୍ୱାଧୀନ ହେଇକି ରହିବ, ତା ଜନ୍ମଭୂମି ସବୁଦିନେ ଉନ୍ନତି ପ୍ରଗତି ମାର୍ଗରେ ଯିବ, ଜନ୍ମଭୂମି ସବୁଦିନେ ସାର୍ବଭୌମତ୍ୱ ସୁରକ୍ଷା ରହିଥିବ। ତାହେଲେ ସେ ଜିନିଷ ଆମକୁ ଜଣକୁ ଦଉଛି କିଏ? ରକ୍ଷା ସୁରକ୍ଷା ଦଉଛି କିଏ? ଆମ ଜାତୀୟ ପତାକା। ତେଣୁ ସେ ହଉଛି ଆମ ଜାତିର ଦେବତା। ଆଚ୍ଛା, ଜାତୀୟ ପତାକା ଯେତେ ଫର ଫର ଉଡିବ, ଆମର ହୃଦୟ ସେତେ ନାଚି ଉଠିବ। ଏକଥା କହିବାର କାରଣ କଣ ନା, ଜାତୀୟ ପତାକା ଯେତେ ଜୋର ଉଡିବ ଆମକୁ ସେତେ ଖୁସି ଲାଗିବ। କାହିଁକି ଖୁସି ଲାଗିବ ନା, ଆମର ସେଇ କଥା କହିବା, ଆମର ଟେକ, ଆମର ଗୌରବ କୁ ରକ୍ଷା କରୁଛି ଜାତୀୟ ପତାକା। ତେଣୁ ଆମର ଟେକ, ଆମର ଗୌରବ ଯେତେ ଅଧିକା ରହିବ, ଯେତେ ଜୋର ଜୋର ବ୍ୟାପିଯିବ, ସେତେ ଜୋର ଜୋର ଆମେ ଖୁସି ହବା, ସେତେ ଆମେ ଆନନ୍ଦିତ ହବା। ତାହେଲେ ପିଲାମାନେ ଦେଖ, ଆଜି ଆମେ ପ୍ରଶ୍ନ ଫର୍ଦ୍ଦ ବି ଆଲୋଚନା କଲେ। ଆପରେ ଯଦି ତମମାନଙ୍କର କିଛି ବୁଝିବାକୁ ବାକି ଥିବ ତାହେଲେ ମତେ ନିଶ୍ଚୟ ପଚାରିବ। ସମସ୍ତଙ୍କୁ ଧନ୍ୟବାଦ।